ଆମେ ଭେଟି ପାରୁନୁ ଦଳର ନେତାଙ୍କୁ, କଥା ହେଇପାରୁନୁ ତାଙ୍କ ସାଙ୍ଗେ, ମିନିଂଫୁଲ ଇଣ୍ଟରାକ୍ସନ୍ ହେଇପାରୁନି। କିଏ ଅଟକଉଛି? କାରଣ ଯାହା ବାହାରେ ଚର୍ଚ୍ଚା ହେଉଛି, ଯାହା ବିରୋଧୀ ବାରମ୍ବାର ବି ଅଭିଯୋଗ ଆଣୁଛନ୍ତି, ବି କେ ପାଣ୍ଡିଆନ ଦଳର ସେ ବର୍ତ୍ତମାନ ସର୍ବେସର୍ବା, ସେ ସବୁକିଛି ନିଷ୍ପତ୍ତି ନେଉଛନ୍ତି। ଏବଂ ଆପଣ ଯେମିତି କହୁଛନ୍ତି, ଆପଣ ତ ଦଳରେ ବହୁତ ଦିନ ରହିଥିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବାକୁ ଦିଆଯାଉନି, ଏକଥା ସତ? କ୍ରମାନୁସାରେ ସମୟକ୍ରମେ ଆମେ ଦେଖିଲୁ ଯେ ଗୋଟିଏ ଦେଶ ସ୍ୱାର୍ଥ ଗୋଷ୍ଠୀ ଦଳରେ କାମ କରୁଛନ୍ତି। ଆଚ୍ଛା, ମୋର ମନେ ଅଛି ଯେତେବେଳେ May 29th ଯେତେବେଳେ ହେଇଥିଲା, ସେତେବେଳର ଯେତେବେଳେ ଫେରିମୋହନ ମହାପାତ୍ର ଥିଲେ, ସେତେବେଳେ ଗୋଟେ ଗୋଷ୍ଠୀ ମଧ୍ୟ ନବୀନ ବାବୁଙ୍କୁ ସହିତ ସେମାନେ ନଥିଲେ, ସେମାନେ ପରୋକ୍ଷରେ ରହିଥିଲେ, ପ୍ୟାରିବାବୁ କେଉଁଭଳି ଭାବରେ ନେତୃତ୍ୱ ନିଅନ୍ତୁ ବୋଲି ଚାହୁଁଥିଲେ। ମୁଁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ସେମାନେ ପାୱାରଫୁଲ୍ ହେଉଛନ୍ତି, ଏବଂ ଆମେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ଥିଲୁ, ତାଙ୍କ ସହିତ ସବୁବେଳେ ଆମେ ରହିଥିଲୁ, ସେମାନେ ସବୁବେଳେ ଚାହିଁଲେ ଯେ ଆମେମାନେ ସେମାନଙ୍କୁ କେମିତି ଆଉଟ୍ କରିବୁ। ସେମାନେ ସମସ୍ତ ପ୍ରାୟ ଅଧିକାଂଶ ଆଗରେ ଅଛନ୍ତି, ସେମାନେ ମିଡ୍ନାଇଟ୍ ଅପରେସନ୍ରେ ଥିଲେ। କାରଣ ମିଡ୍ନାଇଟ୍ ଅପରେସନ୍ରେ ମୁଁ ବି ନିଜେ ଜାଣିଛି ସେଇଦିନ କେଉଁମାନଙ୍କର କ'ଣ ବକ୍ତବ୍ୟ ଥିଲା, କେଉଁମାନେ କେଉଁଠି ଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।